ଉତ୍କଳ ଦିବସର ଶୁଭ ଅବସରରେ ଓଡ଼ିଆବାସୀଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ଜଣେ ଓଡ଼ିଆ ହିସାବରେ ଓଡ଼ିଶା ପ୍ରଦେଶରେ ରହି ଉତ୍କଳ ଦିବସ ଯେଉଁ ଓଡ଼ିଆଙ୍କର ପାଇଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିବାର ସୌଭାଗ୍ୟ ଏବଂ ଓଡ଼ିଆ ହିସାବରେ ମୁଁ ତାଙ୍କୁ ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ କରିବା ସହିତ ମୁଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଦେବା ସହିତ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ରାଜ୍ୟ ସରକାର ଓଡ଼ିଶାର ସମସ୍ତ ଅଫିସିଆଲି କାଗଜପତ୍ର କାମକୁ ଓଡ଼ିଆ ଭାଷା ଏବଂ ନାମ ଫଳକ ମଧ୍ୟ ଓଡ଼ିଆରେ ଲେଖିବା ସହିତ ସମସ୍ତ ସରକାରୀ କାର୍ଯ୍ୟକୁ ଓଡ଼ିଆରେ କିଭଳି ଭାବରେ କାର୍ଯ୍ୟକାରୀ କରାଇବେ ମୁଁ ରାଜ୍ୟ ସରକାରକୁ ଅନୁରୋଧ କରିବି ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଓଡ଼ିଆ ହିସାବରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସାମୂହିକ ବିକାଶ କରିବା ପାଇଁ ନିଶ୍ଚିତ ଭାବରେ କାମ କରିବା। ଏ ପ୍ରକାରର ଆହ୍ୱାନ ରଖି ପୁନର୍ବାର ଆଉ ଥରେ ମୁଁ ମୋର ଶୁଭେଚ୍ଛା ଅଭିନନ୍ଦନ ସହିତ ପବିତ୍ର ଉତ୍କଳ ଦିବସର ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଇବା ସହିତ ଧନ୍ୟବାଦ ଦେଉଛି। ଓଡ଼ିଆ ଭାବେ ମୁଁ ଗର୍ବ ଅନୁଭବ କରେ। ଓଡ଼ିଶା ମୋର ରାଜ୍ୟ ଏବଂ ଓଡ଼ିଆ ମୋର ଭାଷା ଏବଂ ଓଡ଼ିଶାରେ ଓଡ଼ିଆ ଭାଷା କେମିତି ରାଷ୍ଟ୍ରରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକୃତ କରିବା ସହିତ ଓଡ଼ିଶା ରାଜ୍ୟ କିଭଳି ଭାବରେ ଭାରତବର୍ଷର ଏକ ନମ୍ବର ରାଜ୍ୟ ହେବ, ସେଥିପାଇଁ ମୁଁ ଓଡ଼ିଆ ହିସାବରେ ନିଶ୍ଚିତ ଭାବରେ ମୋର ଶୁଭେଚ୍ଛା ରହିବା ସହିତ ମୁଁ ସଂକଳ୍ପ ନେଉଛି ମୋ ଓଡ଼ିଶା କେମିତି ଆଗକୁ ଯିବ। ଏକ ତାରିଖ ଆମର ଓଡ଼ିଶାବାସୀଙ୍କର ପାଇଁ ଗୋଟେ ଶୁଭ ଦିନ, ଆଉ ସେଦିନ ମୁଁ ଓଡ଼ିଶାବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ସମସ୍ତେ ସମସ୍ତଙ୍କର ଏଇ ଓଡ଼ିଶା ପାଇଁ ନିଶ୍ଚୟ ଗୋଟେ ଆଶୀର୍ବାଦ ରହିଛି, ଆଉ ଏହା ସମସ୍ତଙ୍କର ଘରେ ଘରେ ପରିବାରରେ ସୁଖ ଶାନ୍ତି ଭରି ରହୁ, ଆଉ ଆମେ ବର୍ଷଯାକ ଏଇ ପ୍ରକାର ଆମେ ସୁଖ ଶାନ୍ତିରେ ରହିବା, ଏହା ଜଗନ୍ନାଥ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜ୍ଞା, ନିଶ୍ଚୟ ଓଡ଼ିଆ ଭାବରେ ବହୁତ ମାନେ ଆନନ୍ଦ ବି ଲାଗୁଛି, ଆଉ ଗୋଟେ ଆମର ଓଡ଼ିଶାର ନାଁ ସେଇଦିନ ଗୋଟେ ନାଁ ଅଛି, ବନ୍ଦେ ଉତ୍କଳ ଜନନୀ, ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା। ନାଇଁ ଫିଲିଂ କିଛି ନାହିଁ, ଆମେ ଓଡ଼ିଶାବାସୀ ଯେହେତୁ ନିଶ୍ଚୟ ଗୌରବ କରିବା କଥା, ଆଉ ସେଇ ଏକ ତାରିଖ ଦିନ ନିଶ୍ଚୟ ଆମର ଉତ୍କଳ ଯେଉଁ ଆମର ଓଡ଼ିଶାର ନାଁ ଅଛି, ନିଶ୍ଚୟ ମୁଁ ଏଇଆ ସମସ୍ତଙ୍କୁ କହିବି, ବନ୍ଦେ ଉତ୍କଳ ଜନନୀ।